ମତେ କିଏ ଡାକୁଥିଲେ ଲୋ ମଉସା। ଟିକେ ଡାକୁଥିଲା ହଁ ଆଉ ତୋର ଘର ବାଲି ଡାକୁଛନ୍ତି ଡାକିବୁ ଟିକେ କହିଲୁ ଦେଖେଇ ଦଉନୁ। ଦେଖେଇ ଦେବି ହଁ କହିଲ। ଆରେ ଫିଲୁ ଆରେ ଫିଲୁ ଆରେ ତୋର ଘର ବାଲି ଆସିଗଲେଣି ଫିଲୁ ଆରେ କହ ଘର କରିବାକୁ ମତେ କହୁଛି ଝାଡୁ କରିପାରିଲ ମଉସା। ବୁଦ୍ଧି କାମ ହେଲାଣି ତ ମଦ ପିଇକି ଆସିଛି ମୁଁ ଝାଡୁ କରିବା ପିଲା ଝିଅ। ନାଇଁ ମ ତୁ ଝାଡୁ କରିବୁ ଆଉ ବାଇଶଟା ଲିଚ କରିକି ଯିବା। କିଏ କରିବ ହଁ ମଉସା। କହିଲୁ କହିଲୁ ମୁଁ ନଈ ଝାଡୁ କରିବି ମୁଁ ନଈ ଝାଡୁ। ବାପା ଘର ଖେଳ ମୁଁ ଥରେ ଖେଳି ଠିଆ ହେଇଛି ଝାଡୁ ନ କରିଲେ ମୁଁ ଆରେ ଫିଲୁ ତୁ ସେ କଣ କହିଲା ଯେ କହିଲୁ କଣ ଆଉ କଣ ବଜାରିଟା କେମିତି ଯେ କହିଲୁ କହିଲୁ ଝିଅ ହଁ ମଉସା। ଏଡ ବଡ ସଭାରେ ହଁ ସେଟା ତୁ ବାର ବେଧେଇ ବୋଲି ମୁଁ କଣ ଛାଡିଲା ପିଲା ତୁ ଛାଡିବୁନୁ ନହେଲେ